ଭଜୁକିନା ଗୁରୁ ନାମ ରେ ମନୁଆ ଭଜୁକିନା ଗୁରୁ ନାମ। ଭାଇ ये कौन ଚାଲିଛି? ଲଙ୍ଘିବାକୁ ତତେ ସଂସାର ସାଗର ସେହି ଏକାଦକା। कौन ଚାଲିଛି? ଇରେ ତୁ କୁଆଡେ ଯାଇଥିଲୁ ଅମିଶା ଆସି ପହଞ୍ଚିଲୁ? ଏଇ ଗୋଟେ କାମରେ ଯାଇଥିଲି ଆସି ଦେଖୁ ଦେଖୁ ଦେଖିଲି କଣ ଏଠି କରୁଛ କରି ପଚାରି ଦିଏ ଟିକେ ଭାଇଙ୍କୁ। ଆକୁ ଜାଣିପାରୁନି ଏ କଣ ମର୍ଘଟିଆ ଲୋକ ଆମେ ବୁଝିଲୁ। ଆମର ଏ ବାପା ଯା ଅମଳରୁ ତିଆରି ଆମେ ସବୁ ଏଇଥିରେ ଶୋଉଥିଲୁ ଏଇଥିରେ ସବୁ କରୁଥିଲୁ। ନିଜ ହାତରେ ପରିଶ୍ରମ କରି ଶୀତ ଦିନେ ଥରେ ଶୋଇବୁ ମାନେ ତ ମୁଣ୍ଡ ଖରାପ ହେଇଯିବ। ଇଏ ଯୋଉ ଆଜିକାଲି ଯୋଉ ଜ୍ୟାକେଟ ଫ୍ୟାକେଟ କମଳ ପିନ୍ଧୁଛନ୍ତି ତା ଦେହରେ ମଜା ଅଛି ଆ ଦେହରେ ଯୋଉ ମଜା ଅଛି କୋଉଠି ପାଇବୁନି ପରା। ଆଉ ତୁ ମୂର୍ଖ ତୋର କଣ ଆଧୁନିକ ପିଲା ଜ୍ୟାକେଟ ପିନ୍ଧି ବୁଲିବୁ ଆକୁ ଦେଖି କେମିତି ଆଣୁଛ ତତେ ଆସିବ ଆଉ ଇଏ ମୂର୍ଖ। ମୁଁ ତ ପ୍ରଥମ ଥର ଦେଖିଲି ଆକୁ। ଜାଣିଲୁ ତ ଆଚ୍ଛା ଏଠି ଗୋଟେ ପେପର ମରା ହେଇଛି କିଏ ସିଏ ଇଏ ପୁଣି କଣ? ଖାଲି ଏଇ କାମ ଚାଲିଛି ନା କଣ ତା ଦେହରେ ଟୁକୁରା ଟୁକୁ ସବୁ ଚାଲିଛି ନା ଆଉ। ଏକାଥରେ ଦୁଇଟା କାମ। ତୁ ଜାଣିଲୁ କି ଦେ ଦେ କିଛି ଓର ପାଇବୁନି ଖାଲି ବସିଲା। ଜାଣିଛୁ ଆଜିକାଲି ଯୋଉ ଭୋଟ ହଉଛି ଜାଣିଛୁ କୋଉଥିରେ ଭୋଟ ଦବୁ କୋଉଥିରେ ଭୋଟ ଦବୁ କହିଲୁ ତୁ କଣ ଭୋଟ ସଂସାରଟା ପରା ନଷ୍ଟ। ନେତା ଗୁଡାକ ଖାଲି ଲାଞ୍ଚ ନେଇକିରି ଆକୁ କୁକୁଡା ଦେ ତାକୁ ମଦ ଦେ ତାକୁ ଇଏ କରି ଏମିତି କରିକିରି ନିଜର ମୋରାଲିଟି ଅଟେ ହରେଇ ବୁଝିଲୁ। ଏତେ କଣ ଭୋଟ ଦେ ସେଟା ମାନେ ଯୋଗ୍ୟ ନେତା ବାଛିବାକୁ ଯାଇକି ଯାହାକୁ ବାଛୁଛନ୍ତି ସେ ପୁରା ଦେଶକୁ ଫଳ କରୁଛନ୍ତି। ତେଣୁ ଗୋଟେ ଜନସମାଜକୁ ପୁଣି ଆମର ଗୋଟେ ବ୍ୟକ୍ତିଗତ ମତ ଅଛି ନା ନାଇଁ ତ ସ୍ୱାଧୀନ ମତ ପ୍ରକାଶ କରିବା ପାଇଁ ଗୋଟେ କବିତା ଲେଖା ହେଇ ଶୁଣିବୁ ନିଶ୍ଚିନ୍ତ ଶୁଣ ଆଦେ ଶୁଣୁ ଶୁଣିଲେ ଯାହା ଶୁଣିବୁ ତାକୁ କାମରେ ନଗେଇଲା ହବ ନା ଖାଲି ଶୁଣୁ ଭାଇରେ ରାଜନୀତି ରାଜନୀତି ତ ବୁଝିପାରୁଛୁ ନା ନାଇଁ ହଁ ମାଇଲେ ଭାଇରେ ରାଜନୀତି ରାଜନୀତି ଏଠି ଚାରିଆଡେ ରାଜନୀତି ଦେଶରେ ରାଜ୍ୟରେ ଜିଲ୍ଲାରେ ସହରରେ ଭାଇ ଗ୍ରାମରେ ବି ରାଜନୀତି କେମିତି ଅବସ୍ଥା ହଉଛି। ଭାଇରେ ରାଜନୀତି ରାଜନୀତି ଭାଇ ଭାଇରେ ବି ରାଜନୀତି ଭାଇ ଭାଇ ଜ୍ଞାନ ଦଉନି ବାପ ପୁଅରେ ବି ରାଜନୀତି ବାପ ପୁଅ ଜାଣୁଥିବୁ ଜାଣୁଛି କଣ କହିବି। ରାଜନୀତି ନାମେ ଚାଲିଛି ଅନୀତି ଦେଇ ପିଣ୍ଡିରେ ବି ରାଜନୀତି ଦେଇ ପିଣ୍ଡି ଜାଣିଛୁ ଜାଣୁ ରୋଷେଇ ଘରକୁ ଜାଣୁ ବୁଝାରିବୁ। ଭାଇରେ ଗ୍ରୀଷ୍ମରେ ଝାଞ୍ଜି ତାତି ଯେତେ ଝାଞ୍ଜି ତାତି ଜାଣୁଥିବୁ। ଭାଇରେ ଗ୍ରୀଷ୍ମରେ ଝାଞ୍ଜି ତାତି ନାଲି ପାଣିରେ ବି ଅଛି ତାତି ନାଲି ପାଣି ଜାଣିଛୁ ଅଳତା ନୁହଁ ମଦ ତା ସାଙ୍ଗକୁ ପୁଣି ରାଜନୀତି ତାତି ଏଠି ତାତିରୁ ମିଳେ ନା ମୁକ୍ତି। ରାଜନୀତି ଯାହା ଅଛି ଦେଖୁ ଭାଇ ରାତି 2ଟାରେ ପାଖ ଆସି କାମି କରିବେ ଶୁଣାଇ ଦେବେନି ଯୋଉ ଅବସ୍ଥା ଅଛି। ଭାଇରେ ରାଜାଙ୍କର ଯାହା ନୀତି ସିଏ ରାଜନୀତି ରାଜନୀତି ରାଜା ତ ନାହାନ୍ତି ରାଜା ଅଛନ୍ତି କେହି ନାହାନ୍ତି ରାଜା ତ ନାହାନ୍ତି ମନ୍ତ୍ରୀ ଭରପୁର ଏଠି କିଏ ବା ପାଳୁଛି ନୀତି କିଛି ନୀତି ନିୟମ ନାହିଁ ଯାହା ପାଖରେ ପଇସା ସିଏ ସବୁ କରୁଛି ଅବସ୍ଥା ହଉଛି ବର୍ତ୍ତମାନ ସେଇଟା। ଭାଇରେ ଆତ୍ମସମ୍ମାନ ନାହିଁ ତ କିଛି କିଛି ଅଛି ତୋ ସମ୍ମାନ ଖାଲି ପଇସା ନେବା ସବୁ ରହିଲା। ଏଠି ସବୁ ତ ବନ୍ଧା ପଡିଛି ସ୍ୱାଧୀନ ଦେଶରେ ସ୍ୱାଧୀନ ନୁହେଁ ତୁ ଏଠି କିସ ଅବା ତୋର ଅଛି କିଛି ଅଛି କିଛି ନାହିଁ ଖାଲି କଣ୍ଡେଇ ଯାହା କହିବେ ସେମିତି ନାଚୁ। ଭାଇରେ ଶାନ୍ତିକୁ ଦୂରେଇ ଦେଲୁ ଅଶାନ୍ତିକୁ ବାଛି ନେଲୁ ଶାନ୍ତିକୁ ଦୂରେଇ ଦେଲୁ ଶାନ୍ତି କଣ ଝୁଅ ପିଲାଟା ଶାନ୍ତି ପିସ୍ ପିସ୍ ଶାନ୍ତିକୁ ଦୂରେଇ ଦେଲୁ ଅଶାନ୍ତିକୁ ବାଛି ନେଲୁ କିଛି ଟଙ୍କା ଟିପେ ଏଇ ଯୋଉ ଟିପ କିଛି ଟଙ୍କା ଲାଞ୍ଚ ହେଲା କିଛି ଟଙ୍କା ଟିପେ ନାଲି ପାଣି ଠୋପେ ନାଲି ପାଣି ବୁଝିପାରୁଛୁ ତ କଣ ବୋତଲ ହଁ କିଛି ଟଙ୍କା ଟିପେ ନାଲି ପାଣି ଠୋପେ ସେଠୁ ଛଡା ହେଲା ସବୁ କିଛି ତୋଠୁ ସବୁ ଛଡେଇ ନେଲା ପୁରା ମାନେ ଯାହାକୁ କହନ୍ତି ତୁ ତ ମାନେ ଇଜ୍ଜତ ଟାକୁ ବିକିଦେଲୁ। ଭାଇରେ ଏବେ ବି ସମୟ ଅଛି ନେ ତୋର ରାସ୍ତା ବାଛି ମଗା ତରକାରୀ ସୁଡୁକାଏ ଏଠି ଭାଇ ପେଟ ପୁରିବନି ପେଟରେ ଲାଗିବ ପିଠି ଭାଇ ପୁରା ସ୍କେଲିଟନ ହେଇଯିବୁ ତାକୁ ମାଗିକିରି ଖାଉଥିବୁ କିଛି ନଥିବ। ଭାଇରେ ସାବ୍ୟସ୍ତ କର ଅଧିକାର ବଢାଅ ନିଜର କର ରାଜ୍ୟ ଗଠନରେ ଦେଶ ପ୍ରଗତିରେ ହୁଅ ତୁହି ଭାଗ୍ୟଦାର। ନାଗରିକ ନା ନାଇଁ ନିଜର ମତ ସାବ୍ୟସ୍ତ କଲେ ଦେଶ ଚାଲିବ ନା ନାଇଁ ଠିକ ମତ ଦବୁ ନା ଆଉ କାଲି ଏଣୁ ତେଣୁ ମାଗିକିରି ଚଳିକିରି ଦେଖିଲା ବେଳକୁ ଭୁଲ ଲୋକକୁ ଦଉ ପାଇବୁ କଣ ଲାଷ୍ଟ କପୁର 5 ବର୍ଷ ତାଙ୍କ ପାଖରେ ଗୁଣ୍ଡ ହେଇଯିବୁ
ଦିନକୁ 1000 ଟଙ୍କା ଯଦି ଲାଞ୍ଚ ଆଣିଥିବୁ 5 ବର୍ଷ ହିସାବ କଲା ଦିନକୁ 27 ପଇସା, ତୋ ମୁଣ୍ଡ ହଉଛି 27 ପଇସା ଓଜନ ଦିନକୁ। ବୁଝିପାରୁଛୁ ନା ନାଇଁ? ତେଣୁ ଭାଇରେ ଯା ତୁ ଥରେ ଆଗେଇ ନିଜର ଗୋଟେ ମାନେ କ୍ୱାଲିଟି ରଖିକିରି ନିଜର ଗୋଟେ ମତ ସ୍ଥାପିତ କରିବା ପାଇଁ ଗୋଟେ ସ୍ୱାଧୀନ ମତ ନେଇକିରି ଯିବୁ। କୁଆଡେ ଯିବୁ ନା, ଯା ତୁ ଥରେ ଆଗେଇ ଭୋଟ କେନ୍ଦ୍ରକୁ ଯାଇ ଯୋଗ୍ୟ ନେତା ଯିଏ ତେତେ ସମ୍ଭାଳିବ ଦେଶ ସମ୍ଭାଳିବ, ଯୋଗ୍ୟ ନେତା ଯିଏ ଆମ କଥା ବୁଝୁଥିବ, ଯୋଗ୍ୟ ନେତା ଯିଏ ଦେଶ ସମ୍ଭାଳିବ ତା ଚିହ୍ନେ ଭୋଟ ଦେଇ ତା ଚିହ୍ନରେ ଭୋଟ ଦବୁ। ବୁଝିପାରୁଛୁ ନା ନାଇଁ? ନିଜର ମତକୁ ପୁରା କର ତୁହି ହେ ମୋର ଭୋଟର ଭାଇ, ନିଜ ମତଟାକୁ ପୁରା କରିବୁ। ଏମିତି ଭୋଟ ଦେଲେ ଯୋଗ୍ୟ ନେତା ଯେ ତାକୁ ଇଏ କଲେ ଆମ ସମସ୍ୟା ବୁଝିବ, ଭଲ ମନ୍ଦ କରିବୁ, ଆମେ ଭଲ ରହିବା, ସିଏ ଭଲ ରହିବ। ଗାନ୍ଧୀକୁ କୁହନ୍ତୁ କଣ କରୁଥିଲେ, ଦେଶ ପାଇଁ ଜୀବନ ଦଉଥିଲେ। ଆଜିକାଲି ସେ ହେଲେ କହିଲେ ମତେ ଅବସ୍ଥା ଲୋକରେ ସିଆ ଅଛି। ଆଉ କଣ ପଦେ ଅଛି ମୁଁ କହିଦେଉଛି ଭାଇରେ, ମୋ କଥା ଭଲ ଲାଗିଲେ ଯାହା ସବୁ କହିଲି ଯଦି ତତେ ଭଲ ଲାଗେ ସେୟାର ଟିକେ କରିଦଉଥିବ, ମୋ କଥା ଟିକେ ଲାଇକ୍ କରିବୁ, ସେୟାର କରିବ, ଲାଇକ୍ କରିବ, ଭୋଟ ଯାଇଛୁ ଗଲେ ଦେଖିବୁ ଗୋଟେ ମେସିନ୍ ଅଛି, ବଟନ ଦାବି ଦେଲେ ଭୋଟ ସେଇଠିକି ଯିବ। କିନ୍ତୁ ମୋବାଇଲରେ ଗୋଟେ ବଟନ ଅଛି, ମୋ କଥା ଯେତେ ଭଲ ଲାଗୁଛି କଣ କରିବୁ ଭାଇରେ, ମୋ କଥା ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ ବଟନଟାକୁ ଦାବି ଦବ। ବୁଝିପାରୁଛୁ ନା ନାଇଁ? ଆଜ୍ଞା, ଖାଲି ତ ଆଜ୍ଞା ଆଜ୍ଞା ସବସ୍କ୍ରାଇବ କଲେ ସିନା ଯାଇ ଯାହା ହବ ଟିକେ ଆଗ ବଢନ୍ତା। କିଛି ତୋର ମୁଣ୍ଡରେ ନାହିଁ, ଦେ ଏଠି 10 ମୁଁ ଗୁଣୁଛି, ତୁ ଦେଖ ଏଠି କଣ ହଉଛି, କିଛି ନାହିଁ।